ପୁଣି ନୂଆ ରୂପରେ ଫେରିଛନ୍ତି ଇତି। ଆରମ୍ଭ ହୋଇଯାଇଛି ନୂଆ ଅଧ୍ୟାୟ, ଇତିଙ୍କର ନୂଆ ପ୍ରାରମ୍ଭ। ଇତିଙ୍କର ନୂଆ ଲୁକ୍, ନୂଆ ଚେହେରା ସହିତ ଏଣ୍ଟ୍ରି କରୁଛନ୍ତି ସିନ୍ଦୁର ଅଧିକାର ଧାରାବାହିକରେ। ଇତି ମରିଯାଇଥିଲେ ବୋଲି ସମସ୍ତେ ଭାବୁଛନ୍ତି ଏବଂ ସମସ୍ତେ ମଧ୍ୟ ଏ ଭାବି ନେଇଛନ୍ତି କି ଇତି ଆଉ କେବେ ବି ଫେରିବେନି, କିନ୍ତୁ ସମସ୍ତଙ୍କର ଏହି ଭାବନା ମିଛ ହୋଇଯାଇଛି। ଇତି ନିଆଁରେ ପଡ଼ିଯାଇଥିଲେ ସତ, ହେଲେ ଇତି ବଞ୍ଚିଥିଲେ, ରାଘବ ତାଙ୍କୁ ଲୁଚାଇ ରଖିଥିଲା, ଏବଂ ଯାହା ଆଜି ପ୍ରମାଣ ଭାବରେ ସାମ୍ନାକୁ ଆସିଛି। ଇତି ନୂଆ ରୂପରେ ଏଣ୍ଟ୍ରି କରିଛନ୍ତି ସମୁଦ୍ର କୂଳରେ ବସିଥିବା ସମୟରେ, ଏକ ପ୍ରମ ମଧ୍ୟ ବର୍ତ୍ତମାନ ସମୟରେ ଆସିଯାଇଛି, ଯେଉଁ ପ୍ରମରେ ଆପଣମାନେ ଦେଖିବେ କି ଇତି ନୂଆ ରୂପରେ ଆରମ୍ଭର ଜୀବନକୁ ପୁଣି ଥରେ ଫେରି ଆସିଛନ୍ତି, ପରିବାର ଲୋକଙ୍କୁ ଦେଇଛନ୍ତି ସରପ୍ରାଇଜ୍। ତେବେ ଇତିଙ୍କୁ ପ୍ରକୃତରେ କିଏ ଲୁଚାଇ ରଖିଥିଲା ଏବଂ ଇତି କ'ଣ ପାଇଁ ନିଜର ମୃତ୍ୟୁର ଅଭିନୟ କରୁଥିଲେ? ସମସ୍ତଙ୍କ ସାମ୍ନାକୁ ଘଟଣାସ୍ଥଳରୁ ହିଁ ଲୁଚି ଯାଇଥିଲେ, ସେଦିନ କାହିଁକି ସାମ୍ନାକୁ ଆସିନଥିଲେ, ଏବଂ କ'ଣ ରହିଥିଲା ମୁଖ୍ୟ କାରଣ, ଯାହା ବିଷୟରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ, ଏବଂ ନୂଆ ରୂପରେ ଇତିଙ୍କର ନୂଆ ଲୁକ୍ କେମିତି, ସବୁକିଛି ଆଗକୁ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିନ୍ଦୁର ଅଧିକାର ଧାରାବାହିକକୁ ବେଶ୍ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକାର ଧାରାବାହିକର ଆପଣମାନଙ୍କର ପ୍ରିୟ ଇତି ଆରମ୍ଭର ଚଢ଼ିକୁ ଆପଣମାନେ ଭାବୁଥିଲେ କି ଆଉ କେବେ ଦେଖିବାକୁ ପାଇବେ ନାହିଁ, ହେଲେ ଏହା ଆଦୌ ସମ୍ଭବ ନୁହେଁ। ଇତିହାର ପୁଣି ଥରେ ଏକାଠି ନଜର ଆସିବେ, ଏବଂ ଯାହାର ପ୍ରମ ମଧ୍ୟ ଆଉଟ୍ ହୋଇସାରିଛି, ଇତି ବଞ୍ଚିଛନ୍ତି ଏବଂ ନୂଆ ରୂପରେ ଏଣ୍ଟ୍ରି ମଧ୍ୟ କରିଛନ୍ତି। ସମୁଦ୍ର କୂଳରେ ଇତି ବସିଥିବାର ଏକ ଫଟୋ କ୍ଲିପ୍, ଯାହାକି ବେଶ୍ ଭାଇରାଲ୍ ହେବାର ଲାଗିଛି ସୋସିଆଲ୍ ମିଡ଼ିଆରେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି, ହେଲେ ଅଫିସିଆଲ୍ ଭାବରେ କିଛି ବି ଏହାକୁ ନେଇ ସ୍ପଷ୍ଟୀକରଣ ମିଳିନାହିଁ।